ଭିତରେ ଆମର ହସ୍ପିଟାଲ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଯାଇଥିଲା। ଆମର ପ୍ରିୟ ବିଧାୟକ ଆକାଶ ଦାସନାୟକ ଆସିବା ପରଠୁ ଆମର ହସ୍ପିଟାଲ ରୂପରଙ୍ଗ ବଦଳିଛି। ମେଡ଼ିକାଲର ସବୁଜ ସୁନ୍ଦର ବଗିଚା ବାକି ମେଡ଼ିକାଲ ଯେଉଁ ପ୍ରକାର ଉନ୍ନତି ହୋଇଛି ଗଲା 4 ବର୍ଷ ଭିତରେ ସେଇଟା ଉଲ୍ଲେଖନୀୟ ଉନ୍ନତି ହୋଇଛି। ଏଥିରେ ସବୁଠାରୁ ଉଲ୍ଲେଖନୀୟ କଥା ହେଲା ପ୍ରତିଟି କ୍ଷେତ୍ରରେ ଆମ ବିଧାୟକ ଆକାଶ ଦାସନାୟକଙ୍କର ଅବଦାନ ଏଥିରେ ଯଥେଷ୍ଟ ପରିମାଣରେ ରହିଛି। ସେ ଏତେ ମେଳାପି, ଏତେ ଭଲ ବ୍ୟବହାର ତାଙ୍କର, ଯେକୌଣସି ଲୋକ ଅକ୍ଳେଶରେ ବିଧାୟକ ପାଖକୁ ଯାଇକରି ତାଙ୍କୁ ପହଞ୍ଚି ପାରୁଛି ଏବଂ ତାଙ୍କୁ ନିଜର ଦୁଃଖ ଜଣାଇ ପାରୁଛି। ଇଲେକ୍ଟ୍ରିକାଲ ଲୋ ଭୋଲ୍ଟେଜ୍ ବହୁତ ଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ଦୂର ହୋଇପାରିଛି। ଆଗରୁ ଯେଉଁ ରାସ୍ତାଘାଟ ଥିଲା ତାହା ଭଲ ନଥିଲା। ଆକାଶ ଦାସନାୟକ ଆସିବାର 4 ବର୍ଷ ମଧ୍ୟରେ ବହୁ ରାସ୍ତାଘାଟର ଉନ୍ନତି ହୋଇଛି। କରୁଣ୍ଡେଇ ମକୁନ୍ଦପୁର ରୋଡ଼ଟି ଆମର ପୂର୍ବରୁ ବହୁତ କଦର୍ଯ୍ୟ ଅବସ୍ଥାରେ ଥିଲା। ଆମର ବିଧାୟକ ଆକାଶ ଦାସନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ଏ ରୋଡ଼ଟି ପରିବର୍ତ୍ତନ ହୋଇଯାଇଛି। ଆଇନ ଶୃଙ୍ଖଳା ଏତେ ସୁନ୍ଦର ହୋଇଛି ଯାହାଦ୍ୱାରା କି ଆମେ ନିର୍ଭୟରେ ରାସ୍ତାରେ ଯିବା ଆସିବା କରିପାରୁଛୁ। ରାତି ହେଲେ ବି କିଛି ଆମକୁ ଫରକ ପଡ଼ୁନି। ଆମ କଲେଜରେ ସ୍ମାର୍ଟ କ୍ଲାସ, ବିଭିନ୍ନ ପ୍ରକାର ଜାଗାରେ CCTV, ଏମିତି 3 ବର୍ଷ ଭିତରେ ବହୁତ ପ୍ରକାର ଡେଭଲପମେଣ୍ଟ ହୋଇଛି ଏବଂ ଏହାର ଶ୍ରେୟ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସନାୟକଙ୍କୁ ଯାଉଛି ଏବଂ ତାଙ୍କ ପାଇଁ ଦାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ସବୁ ପିଲା ଖୁସି ଏବଂ ଆନନ୍ଦିତ ଅନୁଭବ କରନ୍ତି। କାରଣ ଆମର ଏଇ ଯେଉଁ ପୋଲ ହେଲା, ଏ ପୋଲ ଦ୍ୱାରା ଆମେ 2ଟାଙ୍କ ଗାଁ ଉପକୃତ ହୋଇଛୁ। ଆଗରୁ ଆମର ଆକାଶ ଦାସ ଆସିଲା ପରେ ଏଇ ଯେଉଁ ପୋଲଟିକୁ ଶାସନ କଲେ 7 କୋଟି ଟଙ୍କାର, ତେଣୁକରି ଆମ ଗ୍ରାମବାସୀ ବହୁତ ଉପକୃତ ହୋଇଛୁ, ବହୁତ ଆନନ୍ଦିତ ହୋଇଛୁ। ଘର ପାଇଛି ଯେ ଆକାଶ ଦାସ ଯେଉଁ ମୋତେ ଦେଇଛି ଘର, ମୁଁ ଶାନ୍ତିରେ ସେଇ ଘରେ ରହିଛି। ଆଗରୁ ଗୋଟେ ଘର ରହିବା ପାଇଁ ଘର ମୋର ନଥିଲା, ତାକୁ ଏବେ ଯେ ତାକୁ ଧନ୍ୟବାଦ ଦେଉଛି। ସିଏ ତାର ମୋତେ ଯାହା ସାହାଯ୍ୟ କରିଛି, ଆଉ କେବେ ତା ଋଣ ବି ଶୁଝିପାରିବି। ଆକାଶ ଦାସନାୟକ କୋରେଇର ଉନ୍ନତି ପାଇଁ 700ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ କରିକି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିସାରିଛନ୍ତି। ଆକାଶ ଦାସନାୟକଙ୍କ ନେତୃତ୍ୱରେ ଏଡିଜେ କୋର୍ଟ ଖୋଲିବା ପାଇଁ ଆମେ ଆନ୍ଦୋଳନ କରିଥିଲୁ। ସେ ଆମକୁ ସାହାଯ୍ୟ କରିଥିଲେ, ଯାହାଫଳରେ କି ଏଠି ଏଡିଜେ କୋର୍ଟ ଆସନ୍ତା ବର୍ଷ ଖୋଲିବାକୁ ଯାଉଛି। ତେଣୁ ବାରାସ୍ତ୍ରୀ ତରଫରୁ ମୁଁ ତାକୁ ବହୁତ ଧନ୍ୟବାଦ ଦେଉଛି। ଆକାଶ ଦାସନାୟକ ଜୀ କେ ଆନେ ପର ହମେ ଯେଉଁ ଉତ୍ସାହ ଥା, ହମେ ଯେଉଁ ଉତ୍ସାହ ଦେଖା ଥା, ଆର୍ ଆର୍ ଯେଉଁ ସପ୍ନେ ହମ ଲୋକ ସଂଜୋଏ ଥେ, ଉନ୍ହୋନେ ଆକର ଉନ ସବକୋ ସମ୍ପନ୍ନ କିଆ, ଉନ୍ହୋନେ ଯେଉଁ ପାଣି କି ସମସ୍ୟା କା ନିଦାନ କିଆ ହେ, ଓ କାବିଲେ ତାରିଫ ହେ। ଆମେ ଆଗରେ ଲୁଣି ପାଣି ଖାଉଥିଲୁ, ଆକାଶ ବାବୁ ଆଇଲା ଦିନରୁ ମିଠା ପାଣି ଟିକେ ପାଉଛୁ। ଆକାଶ ଦାସନାୟକଙ୍କ ପ୍ରଚେଷ୍ଟାରେ ବାଉଣ୍ଡରୀ କୁହନ୍ତୁ, ବୃକ୍ଷରୋପଣ କୁହନ୍ତୁ, ଘର ଗୃହ କୁହନ୍ତୁ, ତଳ ପ୍ଲାଷ୍ଟର କୁହନ୍ତୁ, ସବୁ ଆଗେଇକି ଆଜି ସ୍କୁଲଟି ଏକ ଆଦର୍ଶ ସ୍କୁଲରେ ପରିଣତ ହେବାକୁ ଯାଉଛି। ବହୁତ ଉନ୍ନତିକରଣ କାର୍ଯ୍ୟ ହୋଇଛି। କଲ୍ୟାଣ ମଣ୍ଡପର ଛାତ ପଡ଼ିସାରିଛି ଏବଂ ତାପରେ ବି ପଇସା ଦିଆଯାଇଛି ସମ୍ପୂର୍ଣ୍ଣୀକରଣ କରିବା ପାଇଁ। ସେ ଜଣେ ସ୍ୱଚ୍ଛ, ନିର୍ଭୀକ, ସରଳ, ନିଷ୍କପଟ ଲୋକ ପ୍ରତିନିଧି ଏବଂ ସମସ୍ତେ ତାକୁ ଭଲ ପାଉଛନ୍ତି। ସେ ଜଣେ ସଚ୍ଚୋଟ ଏବଂ ଇମାନଦାର ପଲିଟିକ୍ସ। ସ୍ୱାଧୀନତା ପରଠାରୁ 73 ବର୍ଷ ମଧ୍ୟରେ ଏଭଳି ବିକାଶ ହୋଇନଥିଲା, ଆଜି କୋରିଆରେ ଯେଉଁ ବିକାଶ ହୋଇଛି ଆଜି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ଧନ୍ୟବାଦ ଜଣାଉଛୁ ଆମର କୋରିଆର ସୁଯୋଗ୍ୟ ସନ୍ତାନ ମାନ୍ୟବର ବିଧାୟକ ଆକାଶ ଦାସନାୟକ। ନବୀନ ବାବୁ ଆମକୁ ଆକାଶ ବାବୁଙ୍କ ଭଳିଆ ଇମେଲ୍ ଦେଇଥିବାରୁ ଆମେ ଭାରି ଖୁସି, ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଯାଜପୁର ପାଇଁ କିଛି କରିବେ, ଯେ ମାଟିର କୂଅ ସିଏ